ହଠାତ୍ କାହିଁକି ଥାନାକୁ ଯିବାକୁ ପଡ଼ିଲା? ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେବ କିଛି ଏମିତି, ମୁଁ ଆଉ ମୋର ସାନ ଭାଇ ଟିକେ ଥାନାକୁ ଯିବାର ଅଛି, କାହିଁକି ନା ତାର ପୋଲିସ ଭେରିଫିକେସନ ସାର୍ଟିଫିକେଟ ଏପ୍ରୁଭ ହେବାର ଅଛି। ଆଉ ଡେରି ନ କରି ବାହାରିଲି। ଆଜି ବାହାରେ ପ୍ରବଳ ଖରା କରିଥିଲା। କିଛି ସମୟ ପରେ ମୁଁ ତା ପାଖରେ ପହଞ୍ଚି ଗଲି। ତାର ବାଇକ୍ ନେଇ ଚାଲିଲୁ। କିଛି ସମୟ ପରେ ପୋଲିସ ଷ୍ଟେସନରେ ପହଞ୍ଚି ଗଲୁ। ତାପରେ ଭିତରକୁ ଚାଲିଲୁ। କିଛି ସମୟ ପରେ ଆମର ସାର୍ଟିଫିକେଟ ଏପ୍ରୁଭ ହୋଇଗଲା। ତାପରେ ଘରକୁ ପଳାଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ। ହଠାତ୍ କାହିଁକି ଥାନାକୁ ଯିବାକୁ ପଡ଼ିଲା? ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେବ କିଛି ଏମିତି, ମୁଁ ଆଉ ମୋର ସାନ ଭାଇ ଟିକେ ଥାନାକୁ ଯିବାର ଅଛି, କାହିଁକି ନା ତାର ପୋଲିସ ଭେରିଫିକେସନ ସାର୍ଟିଫିକେଟ ଏପ୍ରୁଭ ହେବାର ଅଛି। ଆଉ ଡେରି ନ କରି ବାହାରିଲି। ଆଜି ବାହାରେ ପ୍ରବଳ ଖରା କରିଥିଲା। କିଛି ସମୟ ପରେ ମୁଁ ତା ପାଖରେ ପହଞ୍ଚି ଗଲି। ତାର ବାଇକ୍ ନେଇ ଚାଲିଲୁ। କିଛି ସମୟ ପରେ ପୋଲିସ ଷ୍ଟେସନରେ ପହଞ୍ଚି ଗଲୁ। ତାପରେ ଭିତରକୁ ଚାଲିଲୁ। କିଛି ସମୟ ପରେ ଆମର ସାର୍ଟିଫିକେଟ ଏପ୍ରୁଭ ହୋଇଗଲା। ତାପରେ ଘରକୁ ପଳାଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।